ସମ୍ବଲପୁରରେ ଜଙ୍ଗଲ ନିଆଁକୁ ନେଇ ସଙ୍ଗୀନ ତଥ୍ୟ। ବନ ବିଭାଗ ନିଜେ ଲଗାଉଛି ନିଆଁ। ଜଙ୍ଗଲ ନିଆଁ ପଛରେ ସତରେ କ'ଣ ବନ ବିଭାଗ କର୍ମଚାରୀ? ରାଜ୍ୟରେ ପ୍ରଥମେ ସମ୍ବଲପୁର ବନ ବିଭାଗ ଜଙ୍ଗଲରେ ନିଆଁ ଲଗାଇବା ବ୍ୟକ୍ତି ସମ୍ପର୍କରେ ଖବର ଦେଲେ 5,000 ଟଙ୍କା ପୁରସ୍କାର ଘୋଷଣା କରିଥିଲେ। ନିଆଁ ଲଗାଇଥିବା ବ୍ୟକ୍ତି ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ବୋଲି ଘୋଷଣା କରିଥିଲେ। ହେଲେ ଘୋଷଣାର ଗୁମର ଖୋଲିଦେଇଛି ଜୁଜୁମରା ବ୍ଲକରେ ଆସିଥିବା ସାଂଘାତିକ ଅଭିଯୋଗ। ବନ ବିଭାଗ କାମ୍ପା ଯୋଜନା କରି ରାସ୍ତା କଡ଼ରେ ବ୍ୟାପକ ମାତ୍ରାରେ ଗଛ କାଟିଥିଲା। ଏହାକୁ ଭରଣା କରିବାକୁ ନିଜେ ଗଛ ଲଗାଇଥିଲା। ଏ ଗଛକୁ ସୁରକ୍ଷା ଦେବାକୁ ବନ ବିଭାଗ ନିଜେ ଜଙ୍ଗଲରେ ନିଆଁ ଲଗାଉଛି ବୋଲି ଅଭିଯୋଗ ହୋଇଛି। ସରକାରୀ ପଦାଧିକାରୀ ଅଛନ୍ ଜଙ୍ଗଲ ବିଭାଗର, କେନ୍ଦୁପତ୍ରର ନାଁ ନିଆଯାଉଛେ, କେନ୍ଦୁପତ୍ର ବାଲେ ନିଆଁ ଲଗାଉଛନ୍ ବୋଲିକିରି, କିନ୍ତୁ କେନ୍ଦୁପତ୍ର ସବୁ ଅଞ୍ଚଳରେ ନାଇଁନ, ସବୁ ଏରିଆରେ ନାଇଁନ। କେନ୍ଦୁପତ୍ର ପରଫେକ୍ଟ କେତେଟା ଜାଗାରେ ଅଛେ ଯେନ୍ଟାକି ସରକାରର ଇନକମ୍ ହୋଇପାରୁଛେ, ବାକି ଜଙ୍ଗଲ ବିଭାଗଟା ସବୁ ଜାଗାରେ ଅଛନ୍। ଫରେଷ୍ଟ ଗାର୍ଡ ବୋଇଲେ କାଣା, ଫରେଷ୍ଟର ବୋଇଲେ କାଣା, ତାଙ୍କର କାମ କାଣା? ରୋଡ଼ ସାଇଡ଼ ସାଇଡ଼ ଜଙ୍ଗଲ ସୃଷ୍ଟି କରିଦେଇଛନ୍, ରୋଡ଼ ଉପରେ ଗଛ ଲଗାଇ ଦେଇଛନ୍, ଆଉ ବାଉଣ୍ଡ୍ରି କରିଛନ୍ ଗଛ କାଟି କାଟିକରି। ସେଇ ବାଉଣ୍ଡ୍ରିରେ ଅଛନ୍ତି ସେମାନେ ଯଦି ନିଆଁ ଲଗାଇଦେବେ, ସବୁ ଯତ ଯେନ୍ ହଜାର ହଜାର ଗଛ ଯେନ୍ ଲଗାଇଛନ୍, ପ୍ଲାଣ୍ଟେସନ୍ କରିଛୁ ବୋଲି ଦେଖାଇଛନ୍, ସେଟା ପୁଡ଼ିଗଲେ ଆଉ ସରକାର ଜାଣି ନା ପାରନ୍ତି କିଛି? ଇନଭେଷ୍ଟିଗେସନ୍ କଲେ ବି କିଛି ନାହିଁ, ନିଜେ ସେମାନେ କରୁଛନ୍। ଆଉ ଏବେ ପବ୍ଲିକ କହୁଛନ୍ ଯେ ଆପଣମାନେ କମିଟି ବନାଉନ୍, କମିଟିରେ ଆମକୁ ସହଯୋଗ କରୁ। ନିଜେ ଲଗା ହେଉଛେ, ନିଜେ ଲଗା ହେଉଛେ, କାଁ କରି ତାଙ୍କର ଯେତିକି ଏଥର ଖର୍ଚ୍ଚା କରିଛନ୍, ସେ ଖର୍ଚ୍ଚାଟା ଯଦି ଇନଭେଷ୍ଟିଗେସନ୍ ହେବା ତାହେଲେ ଅସୁବିଧା ତ ରହିବେ ସେମାନେ। ବନ ବିଭାଗ ଏହି ଗଛ ଲଗାଇ ଲକ୍ଷାଧିକ ଟଙ୍କାର ବିଲ୍ ପ୍ରସ୍ତୁତ କରିଛି। ନିଆଁ ଲଗାଇବା, ପୁରୁଣା ଗଛ ପୋଡ଼ିଦେବା ପରେ ପୁଣି ନୂଆ ଗଛ ଲଗାଇବାକୁ କହି ଟଙ୍କା ହଡ଼ପ ଯୋଜନା କରାଯାଇଛି ବୋଲି ଅଭିଯୋଗ ହୋଇଛି। ଏଭଳି ସାଂଘାତିକ ଅଭିଯୋଗ ପରେ ବନ ବିଭାଗର ସମସ୍ତ ଜଙ୍ଗଲ ସୁରକ୍ଷା ଯୋଜନାକୁ ନେଇ ଉଠିଛି ପ୍ରଶ୍ନ। କାହିଁକି ବନ ବିଭାଗ ନିଜେ ଏଭଳି କାର୍ଯ୍ୟ କରି ଲୋକ ଦେଖାଣିଆ ଭାବେ ଲୋକଙ୍କୁ ଜଙ୍ଗଲ ସୁରକ୍ଷା ପାଇଁ ସଚେତନ କରୁଛି? ପୁରସ୍କାର ଘୋଷଣାର ଏତେ ଦିନ ପରେ ବି କାହିଁକି ନିଆଁ ଲଗାଉଥିବା ବ୍ୟକ୍ତିକୁ ଧରିପାରୁନାହିଁ ବନ ବିଭାଗ? କିଛି ଲୋକ ଯଦି ଅଭିଯୋଗ କରୁଛନ୍, ସେଥିରେ ସତ୍ୟତା ହେଇପାରେ, ଇନକ୍ୱାରି ପରିସରଭୁକ୍ତର କଥା ଅଛି, ଇନକ୍ୱାରି ହେବାର କଥା। ଯଦି ଜଙ୍ଗଲ ବିଭାଗ ସେଥିରେ ନିଆଁ ଲଗାଇବାରେ ସହଯୋଗ କରୁଛି, ତାଙ୍କର କର୍ମଚାରୀମାନେ ଇନଭଲ୍ଭ ହେଉଛନ୍, ତାକୁ ନିଶ୍ଚିତ ରୂପରେ ଇନକ୍ୱାରି ପରିସରଭୁକ୍ତକୁ ଆଣିକରି ଇନକ୍ୱାରି ହେବାର କଥା, ଆର୍ ଦୋଷୀ ଉପରେ ଦଣ୍ଡ ବି ମଧ୍ୟ ଦିଆଯିବାର ଆବଶ୍ୟକତା ରହିଛେ। ଆମର ଫରେଷ୍ଟ ଡିପାର୍ଟମେଣ୍ଟ ଟୋଟାଲି ଫେଲିଓର ହୋଇସାରିଛି, ଆଉ ଏମାନେ ଅର୍ଥ ଆତ୍ମସାତ କରିବା ପାଇଁ ଖାଲି ଫେସାଦ କରୁଛନ୍ତି। ଦେଖନ୍ତୁ, ସମ୍ବଲପୁର ଜିଲ୍ଲାରେ ଯେତେବେଳେ ସାରା ଓଡ଼ିଶାରେ ନିଆଁ ଲାଗୁଥିଲା, ସମ୍ବଲପୁର ଜିଲ୍ଲା ପ୍ରଥମ କରି ଆରମ୍ଭ କଲା ଯେ ଯିଏ ନିଆଁ ଲଗାଇବ ତାକୁ ନିଆଁ ଲଗାଉଥିବା ବ୍ୟକ୍ତିର ବିଷୟରେ ସୂଚନା ଦେବ, ତାକୁ 5,000 ଟଙ୍କା ପୁରସ୍କାର ଦିଆଯିବ, ତଥା ଯିଏ ନିଆଁ ଲଗାଇଥିବ ତାକୁ ଜେଲ୍ ଜରିମାନା ହେବ ବୋଲିକି। ଏ ପର୍ଯ୍ୟନ୍ତ ଦେଖନ୍ତୁ, ସେଇଟା ଡିକ୍ଲେୟାର କଲା ପରେ ନିଆଁ ଲାଗିଲା ସମ୍ବଲପୁର ଟାଉନରେ, ଜଣେ ହେଲେ ବ୍ୟକ୍ତି ଗିରଫ ହେଲେ ନାହିଁ, କି ତାଙ୍କର କେମିତି ନେଟୱାର୍କ ରଖିଥିଲେ ଇନଫର୍ମେସନ୍ ନେଟୱାର୍କ, ଯେ ଜଣେ ବି ବ୍ୟକ୍ତି ଆସିକି ତାଙ୍କୁ ଖବର ଦେଲା ନାହିଁ କିଏ ନିଆଁ ଲଗାଇଲା ବୋଲିକି। ଏବେ କ'ଣ କରିଛନ୍ତି, ନିଜେ ଫରେଷ୍ଟ ବିଭାଗ ନିଜେ ଯାଇକି ଜଙ୍ଗଲରେ ନିଆଁ ଲଗାଉଛନ୍ତି, ଏଥିପାଇଁ ଲଗାଉଛନ୍ତି ଯେ ଏତିକି ଗଛ ନଷ୍ଟ ହେଲା, ଆମେ ଏତିକି ଗଛ ଯୋଗାଇବୁ, ତା ବାବଦରେ ପଇସା ସେମାନେ ଖାଇବାର ଗୋଟେ ଚକ୍ରାନ୍ତ ଚଳେଇଛନ୍ତି। ଏଇଟା ଟୋଟାଲି ପୁରା ନିନ୍ଦନୀୟ ବିଷୟ, ଆଉ ସରକାର ନିଜେ ଜାଣିକି ଆଖି ମୁଜି ଦେଇଛି, ଆଉ ଲୋକମାନଙ୍କୁ ଭୁଆଁ ବୁଲୁଛନ୍ତି। ବନ ବିଭାଗ ବିରୋଧରେ ସଙ୍ଗୀନ ଅଭିଯୋଗ, ହେଲେ ବିଭାଗ ପକ୍ଷରୁ କୌଣସି ଅଧିକାରୀ ଏ ନେଇ ସ୍ପଷ୍ଟୀକରଣ ଦେଇନାହାନ୍ତି। ସମ୍ବଲପୁରରୁ କ୍ୟାମେରା ପର୍ସନ ରୋହିତ ସିଂଙ୍କ ସହ ମଳୟ ଭୋଇଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।